এইটি তাহলে মো পুଅ আর্মি ପାଇଁ कसरत କରୁଥିଲା କୁଆଡେ ଗଲା ସେ ଭେରିଫିକେସନ ଲୋକ ଏଇ ତାହେଲେ ସେ ଭେରିଫିକେସନ ଲୋକ ଯେ ବାଦାମ ସେଠି ପିଉଥିଲା ଚାକିରି କାହିଁ ଚାକିରି ମିଳି ଆଗରୁ ପହଞ୍ଚିଗଲା। କୁଳାଙ୍ଗାର ଦିନ ରାତି ବିଲ କାମ କରିକି ପଇସା ଦେଇଥିଲି ଏଇ ହୋଟେଲରେ ମସ୍ତ କରିବା ପାଇଁ। କଣ ହେଲା ବିଲ କାମ ତାଙ୍କର BMW କି ଅଡି କିଛି ନାହିଁ। ତା ବୋଉ ଚୁଡ଼ି ବନ୍ଧା ପକେଇକି ତାକୁ ପଇସା ଦେଇଥିଲି ସେ ହୋଟେଲରେ ମସ୍ତି କରୁଛି। ଗଲା ସବୁ ସରିଗଲା। କୁଳାଙ୍ଗାର ତୁ କେତେ ସମୟ ସେ ଲାଟ୍ରିନ୍ ଭିତରେ ପଶିକି ରହିବୁ ରହ ମୁଁ ଏଇଠି ବସିଲି। ତୁ ଗଲୁ ଏଠୁ ସାର୍ ଏ କାଇଁ ଭିତରୁ ବାହାରିଲା ବେଳେ ମତେ ଲାଗୁନି ଆପଣ ତ ଏଇଠି ରହିବେ ଆପଣଙ୍କ ଆଧାର କାର୍ଡଟା ଦଉନାହାନ୍ତି। କବାଟଟା ବନ୍ଦ କଲେ ସିନା ଆଧାର କାର୍ଡ ଦେବି।